ଡରକୁରା ଠିକୁଆ ଗୋଟିଏ ବଣ ଭିତରେ କିଛି ତାଳ ଗଛ ଥିଲା, ଆଉ ସେ ତାଳ ଗଛ ଗୁଡ଼ାକୁ ଲାଗି ଗହଳିଆ ବୁଦା ସବୁ ଥିଲା। ସେଇ ବୁଦା ଭିତରେ ରହୁଥିଲେ କିଛି ଠେକୁଆ। ସେଇ ଠେକୁଆମାନଙ୍କ ଭିତରେ ଗୋଟେ ଅତି ଡରକୁରା ଠେକୁଆ ଛୁଆଟିଏ ରହୁଥିଲା। ସବୁ କଥାକୁ ନେଇ ସେ ଡରୁଥିଲା। ହେଲେ ତାର ଏଇ ଡରକୁ ସେ ସମସ୍ତଙ୍କ ଆଗରେ ଦେଖାଉନଥିଲା। ଦିନେ ସେ ବୁଦା ଭିତରୁ ବାହାରକୁ ଆସି ବିଶ୍ରାମ କରୁଥିବା ବେଳେ ତାଳ ଗଛରୁ ଗୋଟେ ତାଳ ପଡ଼ିଲା। ତାଳଟି ପ୍ରଥମେ ଗୋଟିଏ ତାଳ ବରଡ଼ା ଉପରେ ପଡ଼ି ତାପରେ ତଳେ ପଡ଼ିଲା। ଖୁବ୍ ଜୋରରେ ତାଳ ପଡ଼ିବାର ଶବ୍ଦ ଶୁଭିଲା। ଠେକୁଆ ଛୁଆ ନିଶ୍ଚିତ ହେଇଗଲା ଯେ ଆକାଶ ଛିଣ୍ଡି ପଡ଼ିଛି, ତେଣୁ ପୃଥିବୀର ଏଇଟା ଶେଷ ସମୟ। ଭୟରେ ବିଚରା ଖୁବ୍ ଜୋରରେ ଦୌଡ଼ିଲା, ଆଉ ଦୌଡ଼ୁ ଦୌଡ଼ୁ ବାଟରେ ତାର ଗୋଟେ ଠେକୁଆ ସହିତ ଦେଖା ହେଲା। ଆରେ ଏତେ ଜୋରରେ ଦୌଡ଼ୁଛୁ କ'ଣ କ'ଣ ହେଇଛି? ତୁ କେମିତି ସେ କଥା ଜାଣିଲୁ? ଏଇ ଦୁଇ ଜଣ ଠେକୁଆ ଦୌଡ଼ୁଛନ୍ତି ଦେଖି ତାଙ୍କ ପଛରେ ଆହୁରି ଦଳେ ଠେକୁଆ ବି ଦୌଡ଼ିଲେ। ତାଙ୍କ ପଛରେ ହରିଣ, ଭାଲୁ, ବାଘ, ହାତୀ, ବିଲୁଆ ସମସ୍ତେ ଦଳ ଦଳ ହେଇ ଦୌଡ଼ିବାକୁ ଲାଗିଲେ। ହେଲେ ସେମାନେ ପ୍ରକୃତରେ ଦୌଡ଼ିବାର କାରଣ କ'ଣ କେହି ଜାଣିନଥିଲେ। ବଣର ରାଜା ସିଂହ ପଶୁମାନଙ୍କର ଏମିତି ବିକଳ ହେଇ ଦୌଡ଼ିବା ଜାଣିବାକୁ ପାଇଲେ ସେ ଗୁମ୍ଫାରୁ ବାହାରକୁ ପଳାଇ ଆସିଲେ, ଆଉ ଦେଖିଲେ ପଶୁମାନେ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଛନ୍ତି। ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଛି, ସେଥିପାଇଁ ପଶୁମାନେ ଏମିତି ଦୌଡ଼ୁଛନ୍ତି। ଏଇ କଥା ଚିନ୍ତା କରି ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ। ପାହାଡ଼ ଉପରେ ଗର୍ଜନ କରିବାକୁ ଲାଗିଲେ। ତିନି ଥର ଗର୍ଜନ କରିବା ପରେ ସବୁ ପଶୁ ଅଟକିଲେ। ରୁହ ସମସ୍ତେ ରୁହ, କ'ଣ ଅସୁବିଧା ହେଇଛି? ମହାରାଜ, ଆକାଶ ଛିଣ୍ଡି ପଡ଼ିଛି ଆଉ ପୃଥିବୀ ଧ୍ୱଂସ ହବାକୁ ଯାଉଛି। ତମକୁ ଏକଥା କିଏ କହିଲା? ସିଂହ ମହାରାଜଙ୍କର ଏଇ ପ୍ରଶ୍ନ ପରେ ବାଘ ପଛକୁ ବୁଲି ଚାହିଁଲା। ତାପରେ ବାଘ ପଛକୁ ଥିବା ଭାଲୁ ସେ ବି ବୁଲି ଚାହିଁଲା। ତା ପଛକୁ ଥିବା ହରିଣ ତା ପଛକୁ ବୁଲି ଚାହିଁଲା। ତା ପଛରେ ଥିଲା ହାତୀ, ଏବେ ହାତୀ ବି ପଛକୁ ବୁଲି ଚାହିଁଲା। ହାତୀ ପଛରେ ଥିଲା ବିଲୁଆ, ଏବେ ବିଲୁଆ ବି ତା ପଛକୁ ବୁଲି ଚାହିଁଲା। ବିଲୁଆ ପଛରେ ଥିଲା ଠେକୁଆ, ପୁରା ଶେଷରେ ଥିଲା ଛୁଆ ଠେକୁଆ। ଛୁଆ ଠେକୁଆ ସମସ୍ତଙ୍କୁ ଚାହିଁଲା। ତାହେଲେ ଆକାଶ ଛିଣ୍ଡି ପଡ଼ିବା କଥା ତୁ କହିଛୁ, ତୁ କେମିତି ଜାଣିଲୁ ଯେ ଆକାଶ ଛିଣ୍ଡି ପଡ଼ିଲା? ୟା ଭିତରେ ନିଶ୍ଚୟ କିଛି କଥା ଅଛି, ମତେ ସେ ଜାଗା ଉପରକୁ ଯାଇ ସତ କଥା ଜାଣିବାକୁ ହବ। ଛୁଆ ଠେକୁଆ, ତମେ ଆସ ମୋ ସାଙ୍ଗରେ। ଛୁଆ ଠେକୁଆକୁ ସାଙ୍ଗରେ ଧରି ସିଂହ ମହାରାଜ ପହଞ୍ଚିଲେ ଯାଇ ଠେକୁଆ ରହୁଥିବା ବୁଦାବୁଳେ। ସେଠୁ ସେ ଛୁଆ ଠେକୁଆ ଠାରୁ ସବୁ କଥା ପଚାରି ବୁଝିଲେ, ଆଉ ଶେଷରେ ଜାଣିବାକୁ ପାଇଲେ ଯେ ଗଛରୁ ତାଳ ପଡ଼ିଛି, ଆଉ ଠେକୁଆ ଛୁଆ ତାଳ ପଡ଼ିବାର ଶବ୍ଦକୁ ଆକାଶ ଛିଣ୍ଡି ପଡ଼ିଲା ବୋଲି ଭାବିଛି। ଠେକୁଆ ଛୁଆ ଚାଲେ ଥର। ସିଂହ ମହାରାଜ ଆଉ ଠେକୁଆ ଛୁଆ ଚାଲିଲେ ପାହାଡ଼ ଉପରକୁ, ଯେଉଁଠି ସବୁ ପଶୁ ତାଙ୍କୁ ଅପେକ୍ଷା କରିଥିଲେ। ସିଂହ ମହାରାଜ ପାହାଡ଼ ଉପରକୁ ଚଢ଼ିଗଲେ। ଭାଇମାନେ, ଏ ଠେକୁଆ ଛୁଆଟା ମୂର୍ଖ, ସେ ତମମାନଙ୍କୁ ବୋକା ବନେଇଛି, ଠକିଛି ତମମାନଙ୍କୁ। ଗଛରୁ ତାଳଟିଏ ପଡ଼ିଲା, ଆଉ ତାର ଶବ୍ଦ ଶୁଣି ସେ ତମମାନଙ୍କୁ କହିଲା ଯେ
आकाश छिंडी पड़ी आउ पृथ्वी ध्वंस पाई। अरे ए ठेकुआ छुआ एते बदमाश। ठेकुआ छुआ बदमाश नुह, तमे माने सत कण परीक्षा न करी ता पछरे दौड़ीबाकु लागिल। आज मु नथिले समस्ते नई रे बुड़ी मरी थांत, पूरा पशु वंश लोप पाई जाई थांत। मारे भूल हे गला महाराज, मते अपन क्षमा करंतु, इमिते भूल मु केबे भी करिबेनी। मन रे जदि भय रहुछि अन्य मानक सहित परामर्श करी से भय दूर करबाकु चेष्टा कर, नचेत समस्ते एमिति हैरान हेबे। भाई माने किछ क्षति हबार नाही, आकाश आदौ छिंडी पड़बनी, समस्त निज निज घर को फेरी जा। ठेकुआ छुआ मन में थी सामान्य भय अनेक बड़ क्षति करने को जाऊला, तेणु भय दूर करने को पाखे बड़ मान परामर्श ने दरकार, से सहित आलोचना करने दरकार। अजथार निजर भयपाई अंर क्षति करने अनुचित।